ବାବୁନି ଏଇଟା କ'ଣ ଧରିଛ? କ'ଣ ଏଇଟା? ଡାଙ୍ଗା ଫ୍ରୁଟ୍। କ'ଣ ଏଇଟା? ଏଟା ଡାଙ୍ଗା ଫ୍ରୁଟ୍। କ'ଣ କହିଲ ଆଉ ଥରେ? ଡାଙ୍ଗା ଫ୍ରୁଟ୍। ଏଇଟା କୋଉଠି ଆଣିଲ? ଏଇଟା କୋଉଠି ଆଣିଲ? ଏଇଟା ବାବା ଆଣିଛନ୍ତି। ଓ ତମେ ଏଇଟା ଖାଇବନି? ଏଇଟା କିଏ ଖାଇବ? କ'ଣ ଖାଇବ ସେଇଟା? ତା ନାଁ କ'ଣ? କୁହ ଆଉ ଥରେ କୁହ ପ୍ଲିଜ୍ ଟିକେ କୁହ ଆଉ ଟିକେ କୁହ ଆଉ ଟିକେ କୁହ ପ୍ଲିଜ୍ ଟିକେ କୁହ। ଏଇଟା କ'ଣ? ଏଇଟା ଡାଙ୍ଗା ଫ୍ରୁଟ୍। ଡାଙ୍ଗନ। ରାଙ୍ଗନ୍। କ'ଣ କହିଲ? ଡାଙ୍ଗନ। ରାଙ୍ଗନ୍। ଏଇଟା କ'ଣ? ଡାଙ୍ଗନ୍। ଏଇଟା କ'ଣ? ଜାଣିପାରୁନି। କ'ଣ ସେଇଟା? ମୁଁ ଜାଣିପାରୁନି। ତମେ କୁହ। ତମେ